ମହୁଲ ଗଛରୁ ଟୁଲ। ମହୁଲ ଗଛରୁ ଇଏ ସାଙ୍ଗମାନେ ଟୁଲ ପଡ଼ିଛି। ଟୁଲ ଇଏ ହେଉଛି ଟୁଲ, ମହୁଲ ଗଛର ଟୁଲ। ଆଉ ଆଉ ଗୋଟେ ବି ଟୁଲ ପଡ଼ିଛି ଏଠି। ତାକୁ ଜାକି ଦେଲେ ବାହାରିଯିବ ଟୁଲ। ଇଏ ହେଉଛି ଟୁଲ, ତାହେଲେ ଇଏ ମହୁଲ ଗଛର ଇଏ ହେଲା, ଇଏ ମହୁଲ ଟୁଲର ଚୋପା। ଏ ଦୁଇଟା ହେଉଛି ଟୁଲ। ଆକୁ ଆକୁ ଛେଚିକିରି ଆକୁ ବାଡ଼େଇକିରି ଆର ବାହାର କରାଯାଏ। କ'ଣ ଏ ଭିତରୁ ଏଇଟା ତ ମଞ୍ଜିଟା, ଆର ଜଷ୍ଟ ଆଉ ଚୋପା ଟିକେ ଟିକେ ବାହାରିବ। ଏଇଟା ବାହାରିଲା ପରେ ତାକୁ ମେସିନ୍ରେ ପେଡ଼େଇକିରି କରାଯାଏ। ମେସିନ୍ରେ ପେଡ଼େଇ ଦେଲେ ତେଲ ବାହାରେ, ଏଠୁ ତା'ପରେ ଟୁଲ ତେଲ ବାହାରେ, ଯେଉଁଟାକି ଲୋକମାନଙ୍କର ଦୈନନ୍ଦିନ କାର୍ଯ୍ୟରେ ଲାଗେ। ଟୁଲ ତେଲ ରୋଷେଇରେ ବି ଲାଗେ ଏବଂ ଅଲଗା କାର୍ଯ୍ୟରେ ବି ଲାଗେ। ଟୁଲ ଏଇ ଟୁଲରୁ ତେଲ ବାହାରେ ହେଲା ସାଙ୍ଗମାନେ। ଆଉ ଇଏ ହେଉଛି ମହୁଲ ଗଛ, ମହୁଲ ଗଛରୁ ହିଁ ଏଇଟା ବାହାରିଛି। ଟୁଲ ବାହାରିଛି ମହୁଲ ଗଛରୁ ହିଁ ବାହାରିଛି। ଇଏ ହେଉଛି ମହୁଲ ଗଛ, ମହୁଲ ଗଛରୁ ହିଁ ଟୁଲ ବାହାରିଛି ଆଉ। ଏଇଟା ତ ଦେଖିଲେ ମାନେ ଟୁଲ ଦେଖିଲେ ତ